ବସିଲେ ମୁଁ ବିଦା କରିଦେବି ମୁଁ ନାଇଁ ଖାଇବି ଖାଇ ସରିବା ସେ ଚାରିଟା ବେଳ କଥା ଅଛି ଅବିକା କଣ ଚାରିଟା ବାଜିଲେ ବାରଟା ବାଜିଛି ହେଲା ସାତ ଥର ଖାଇଲୁ ବା ମୋ ପୁଅ ନାଁ ଥର ଖାଇବୁ ନା କେମିତି ଆମେ ଛଅ ଜଣ ଘରେ ଆମେ ଛଅ ଜଣ ଚୁନୁ ପାଇଁ ଥର ବାବୁ ତୁ ଆଜି ଥର ଖାଇଦେବୁ କହିଲୁ ଯା ଆଉ ଦେବିନି ଖାଇବୁ ଆଉ ନାହିଁ ଖାଇବା ଯାପାଡ଼ିବୁ ଲାଗୁଛି ଲୋକ କଲୁ ମୁଁ କଥା କହୁଛି।